इज रेडी सब परफेक्ट हेगला एबे तमे खाली उषा और नंद को कॉल कर दियो से माने मैं तो आकु देखी कि आउ किछ फीडबैक दे पर दे हमें कंप्लीट कर दबा ओके ठीक अछि मु उषा को फोन कर दउ छी सेमाने काव्यर डैडी मम्मी को देखा करिया बहाना रे बाहर उचंदे अल्प समय भीतर आसी पहुंचबे फाइन नंदु ए टिके आकु लेफ्ट साइड गले स्टूडियो पड़िबो मो फ्रेंड पार्लर को जाउची मेहंदी नै स्टूडियो रे पहुंचिबे तमे चलो हम जाई पहुंच ठीक अछि चल तो नंदु भरी दिशुची या नंदुर से संपर्क नुह तो जहाँ को देखा करने नंदु घर चली आदि से ही थी ताहले नंदु तो आरी घरे थी निश्चय भगवान शिव करा हजिला बड़द खोजिला देखा बुढ़ी केत बाट जाऊ मत देख पकेले कि हाँ देखिले भी चिन्हवा कष्ट जी मुझे बोली मो पछ पछ देख नि तब तो सब मुस्किल स्टूडियो जाती मो पछ पछे प्रभु सब गड़बड़ कौन करी कौन करी कौन करी शाड़ीटा केते पड़ुची 300 टंका 300 टंका इया ठू कम नहीं एटा नो नहंती दबा नबा बेले किछ गोट कर दबानी हो देखो देखो से कुंडाटा को मो पीछा करुचे बाबू मो जम ठीक ठाक लगुनि अच्छा एमती कथा तो है स
कहूँ पु आजिकलिका बेलकाल जमारू ठीक ना ये टिकिया ग्रुप तो मत जाशु मार्केट धक्का मारा कौन कह मत कमेट पीसी मारूच पु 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 देख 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 मत से लोकटा कमी बुले बुले चाहिए देख सब लोक यहाँ निज माँ बयस भद्रमहिला कमेट मारूच ए भाई मैंने देख आम एरिया बेस किए गोटे नौटंगी कर भाव धूल कर एकदम जमी निशा खसी देख तो घर कौन माँ बहुत नाइ मैंने आसल हलदी नगे मंगन गाधुआ गाधानी चंडाली तम उपर हलदी गुंड पकईदेली तुमको गाधे को पड़ा कि अशुभ हबनी तो माई तुम अजथार व्यस्त हो बाघर समय छाड़ी अलग समय कौन झी मैंने हलदी लगे गाधानी हाँ जे गोड़ हाथ हलदी नगे आलदी गाधुआ गाधवा अलग कथा बिना मंगन तुम हलदी गाधुआ मालू जमी तुम कुछ न हो ये सब अंधविश्वास माई भगवान जिते जहाँ करती सब बेले भलपाई ही करती छा तुम तो जाशु किन निज को दोषी बोली कहीं भाव ना जाशु कहीं ताल मन कष्ट कर किसी दरकार नहीं तुम्हें से सब कथा भूली जाओ मु भी भूली जाइला गुंजन तमें के भल गुंजन तमें कौ धातु गढ़ाई मनीषटी के देखी पारे क्या राग रुष कर राग रखिले कौन लाभ मिल माई बर निजर ही क्षति हम से तो ये गुमर कथा तमें बुझुचे अपा बुझी पार ना तमें कह मोर कौन दोष अच्छे तम मामू एत छोट कम कले गाड़ी मेते सांगे रे टाणु थली मु गलिनी मु आउ कोन करथां दी कहला जहा चोरी करि जंति जहा ठकि जंति तम मामू करि जंति मु कोन से दुर भाग नै छी
जेते कहले भी अपा मो पर राग रखी कथा हो नांती से भाबुचंदी मु अभिनय करची बोली तमे कहला मु अभिनय कला बोलिया नागुची वर्षा पड़िले तातिला माटी शीतल हुए किंतु प्रथमे जेतेबेले माटी पर वर्षा पड़े सेथरु गरम बाष्प बाहर तापरे सेई माटी पुणी वर्षा जल को निज कोल रे धरी रखे एबे ए सब घटना घटी जी मां मामू को ऊपर आखी बुझी विश्वास करथिले मामू मां कर विश्वास भांगी देला परे एबे मां कर समस्त को ऊपर विश्वास टूटी जाई छी किंतु तमे व्यस्त होनी धीरे धीरे सब ठीक हे जीव समय को अपेक्षा करो मां पुणी तमे संगे आग भली कथा हेबे तमे तांकर अति निजर लोक से तुम सा कथा नई कत दिन रही पारे तुम कथा शुणी ना मन रु बोझटा हालुका हो गला ठाकुर तुमको एमती सब बेले सुबुद्धि दौ था ସେମାନେ ଏପର୍ଯ୍ୟନ୍ତ କ'ଣ ଆସିଲେନି ଯେ ବହୁତ ଲେଟ୍ ହେଇଗଲାଣି କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ଓକେ ରୁହ ମୁଁ ତାଙ୍କୁ କଲ୍ କରି ଦେଖୁଛି କ'ଣ ହେଲା ରନ୍ଧୁ ଅଳ୍ପ କିଏ ବଞ୍ଚିଗଲି ନହେଲେ ତ ସବୁ ସରିଯାଇଥିଲା କଣ ହେଲା ପେଇ ସାଙ୍ଗ ହାବୁଡ଼ରେ ପଡିଯାଇଥିଲି ପରା ମାନେ ରଞ୍ଜିତ ହେଲେ କେମିତି ମୁଁ ଆସିଲା ବେଳେ ମାର୍କେଟରେ ମୋତେ କେତେ ମୁଁ ପିଛା କଲେ ଆଉ ତାପରେ ଲୋକ ହେଇଥିବାର ଫାଇଦା ଉଠେ ଏଇ ଟିକା ଗ୍ରୁପ ତ ମୋତେ ଜାଣିଶୁଣି ମାର୍କେଟରେ ଧକ୍କା ମାରିଲା ପୁଅ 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 ଦେଖ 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 ମୋତେ ସେ ଲୋକଟା କେମିତି ବୁଲି ବୁଲି ଚାହୁଁଛି ଦେଖ ଲୋକ ନିଦୁମୁ ଚେଚିବା ଆରମ୍ଭ କଲେ ଆଉ ମୁଁ ମଉକା ଦେଖି ଆଚ୍ଛା ନନ୍ଦୁ ତମେ ଏଠିକି ଆସିବାର ସେ ଦେଖିନି ତ ତମେ ଚିନ୍ତା କରନି ମୁଁ ଗଲା ବେଳକୁ ଅଲଗା ବାଟ ଦେଇ ପଳେଇବି ୱା ନନ୍ଦୁ ରଞ୍ଜିତକୁ କଣ ଚକମା ଦେଲ ମ ତମେ ଦେଖିଛ ମୁଁ ସେଇଠି ଥିଲି ସବୁ ଦେଖୁଥିଲି କିନ୍ତୁ ତମ ପାଖକୁ ଗଲିନି କାହିଁକି ନା ରଞ୍ଜିତ ମୋତେ ଯଦି ସେଠି ଦେଖିଥାନ୍ତା ତାହେଲେ ତାର ସନ୍ଦେହ ବଢିଥାନ୍ତା କିନ୍ତୁ ଯାହା କୁହ ନନ୍ଦୁ ପଇସା ଆଉ ସୁଶୀଲ ଦେଖିବାକୁ ଭାରି ମଜା ଲାଗୁଥିଲା ଏନିୱେଜ୍ ଆମେ ଏବେ ଟପିକକୁ ଆସିବା ଦେଖିବା କ'ଣ ସବୁ ହେଇଛି ଆସ ଏଇଟା
ଏଇଟା ତମର ଆଉ ଏଇଟା ନନ୍ଦୁ ତମର ଆମ ପାଖରେ ବି ରହିଲା ଓକେ ଘରଟା ସିନା ତୋ ବାପାଙ୍କର କିନ୍ତୁ ଘର ତ ମୋ ଭାଇ ଚଳଉଛୁ ତୋ ବାପାଙ୍କର ଯଦି ପୋତାଧନ ରଖିଛନ୍ତି ଯେ ଶୋଇଶୋଇକି ନବା ଘରେ ଆଇସ କରିବେ କିନ୍ତୁ ମା ମାମୁଁ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ସେ ତ ମୋ ରୋଜଗାର ଟଙ୍କା ଆଉ ବାପାଙ୍କ ଜମି ବିକା ଟଙ୍କା ତୋ ପାଇଁ କେବଳ ତୋ ପାଇଁ ମୋ ପିଲାମାନଙ୍କୁ ଏ ଘରେ ତାଙ୍କ ଅଧିକାର ମିଳୁନି ତୁ ମୋ ଜୀବନରେ ଏମିତି ଗୋଟେ ଯାହା କେବେ ବି ଶୁଖିବନି କେବଳ ରକ୍ତ ଝରଉଥିବ ତୁ ଯଦି ସତରେ ଠିକ ପରିବାରକୁ ଭଲ ପାଉଥିବ ତାହେଲେ ଏବେ ମୋ ଘରେ ଶପଥ କର ଶପଥ କର ସାରା ଜୀବନ ଅଭିଆଡ଼ି ହେଇ ରହିବୁ ବୋଲି ପାଟିରେ ମୁଣ୍ଡା ବସି ରଖ କିଛି ଉତ୍ତର ଦର କାହିଁକି ଗୁଞ୍ଜନର ସର୍ଜରୀଟା ସରି ଚାଲିଛି ତାପରେ ତା ପାଇଁ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ ଠିକ ଠିକ ଆଉ ତାର ଇନକମ କେମିତି ବଢ଼ିବ ସେ ବ୍ୟବସ୍ଥା ବି କର ତାହେଲେ ମୁଁ ତା ଭାଗ୍ୟରୁ ବାହାଘର ଆଉ ସାହାନାଇ ସତ୍ତା ବି ଲିଭେଇ ଦେବି ଆଜି ମୋରି ବାପା ମତେ ଖତେଇ ହଉଛି ଗୁଞ୍ଜନ ସାଙ୍ଗରେ ମୁଁ ଯେଉଁ ଅନ୍ୟାୟ କରିଛି ତାହାରି ପ୍ରତିଫଳ ଭଗବାନ ମୋତେ ଦେଇଛନ୍ତି ମୋ ଝିଅକୁ ମୋଟ ଅଲଗା କରିଦେଇଛନ୍ତି ଆଜି ମୁଁ ବୁଝୁଛି ଯେମିତି କର୍ମ କରିବ ସେମିତି ଫଳ ପାଇବ ମୁଁ ଗୁଞ୍ଜନକୁ ସମସ୍ତଙ୍କଠୁ ଅଲଗା କରିବାକୁ ଚାହୁଁଥିଲି ଆଉ ଆଜି ମୋ ଭାଇ ମୋତେ ଧୋକା ଦେଲା ମୋ ସ୍ୱାମୀଙ୍କର ମୋ ଉପରେ ଶ୍ରଦ୍ଧା ନାହିଁ ଏବେ ଜାଣିନି ଆଗକୁ କଣ ହବ କେମିତି ଏ ଘର ଚଳିବ ବିଭୁବ୍ରତେ କେମିତି ପାଠ ପଢିବେ ବଡ଼ ହେବେ ମା ତମେ ପୁଣି କାନ୍ଦିଲ ତମକୁ ମନା କରିଥିଲି ପା କାନ୍ଦ ବନ୍ଦ କର ମା ଯାହା ହବା କଥା ତ ହେଇସାରିଛି ଏବେ କାନ୍ଦିଲେ କଣ ହବ ପଛ କଥା ସବୁ ଭୁଲି ଯାଅ ପଛ କଥା ଭୁଲି ଯିବି ବୋଲି କହୁଛୁ କିନ୍ତୁ କେମିତି ଭୁଲିବି ନ ଭୁଲିଲେ ଆଗ କଥା ଭାବିବା କେମିତି ମଣିଷ ମାତ୍ରକେ ଭୁଲ କରେ ଆଉ ସେ ଭୁଲରୁ ସେ ଶିକ୍ଷା ଲାଭ କରେ ଭବିଷ୍ୟତ ପାଇଁ ଯୋଜନା କରେ ଯୋଜନା କଣ କରିବି ଭବିଷ୍ୟତ କଥା ଭାବିଲା ବେଳକୁ ତ ମୋ ମୁଣ୍ଡ ଘୁରି ଯାଉଛି ତମେ ସେଥିପାଇଁ ଚିନ୍ତା କର ନା ମା ଆଗରୁ ଘର ଯେମିତି ଚଳୁଥିଲା ସେମିତି ଚଳିବ କିଛି ବି ଉଣା ହବନି କିନ୍ତୁ କେମିତି ମା ରଞ୍ଜିତ ତ ସବୁ ପଛି ଦେଇ ଚାଲି ଯାଇଛି ହେଲେ ମୁଁ ତ ଅଛି ନା ମୁଁ ଖାଲି ତମ ଝିଅ ନୁହଁ ମା ତମ ପୁଅ ବି ମୁଁ ଘର ଚଳେଇବି ନାଇଁ ଗୁଞ୍ଜ ମୁଁ ମୋ ନିଜ ସ୍ୱାର୍ଥ ପାଇଁ ତତେ ଆଉ କଷ୍ଟ ଦେଇପାରିବିନି ମୋ ସଂସାର ଚଳେଇବି ବୋଲି ତୋ ସଂସାର ଗଢିବନି ସେ କଥା ମୁଁ କରେଇଦେବିନି ଯେମିତି ତୋ ବାହାଘର ହବା କଥା ସେମିତି ହବ ଦରକାର ପଡ଼ିଲେ ମୁଁ ମୋର ସବୁ ଗହଣା ବିକିଦେବି ଦରକାର ପଡ଼ିଲେ ମୁଁ ଘରଟାକୁ ବି ବନ୍ଧା ପକେଇଦେବି ମା ସେସବୁ କରିବା କିଛି ବି ଦରକାର ପଡ଼ିବନି ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି କିନ୍ତୁ ତମେ ଆଦୌ ଚିନ୍ତା କର ନାହିଁ ମୋ ପାଖରେ କିଛି ପଇସା ଅଛି ଆଉ କିଛି ମୁଁ ଲୋନ୍ ବି କରୁଛି ଆମ ଘରର ଗୋଟେ ସାଇଡ଼୍ରେ ଆମେ ଗୋଟେ ମ୍ୟୁଜିକ୍ ସ୍କୁଲ ଖୋଲିବା ସେଠି ବାପା ଆଉ ମୁଁ ମିଶି ପିଲାମାନଙ୍କୁ ଗୀତ ଶିଖେଇବୁ ଆଉ ତାପରେ ମୁଁ ବାହାରେ ମ୍ୟୁଜିକ୍ ସୋ ସବୁ କରିବି ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ